ମହିଳାକୁ ଟାର୍ଗେଟ କଲେ ଲୁଟେରା। ମହିଳା ବେକରୁ ଝାମ୍ପି ନେଲେ ସୁନା ଚେନ୍। ମାର୍କୋଣା ଛକରେ ଦିନ ଦ୍ୱିପହରେ ଚେନ୍ ଛିଡ଼ାଇ କରି ଲୁଟେରା ଚମ୍ପଟ। ହଁ ଦର୍ଶକ ବନ୍ଧୁ, ସିସି କ୍ୟାମେରାରେ କଏଦ ହୋଇଥିବା ଭିଡିଓ। ବାଲେଶ୍ୱର ଜିଲ୍ଲାରେ ପୁଣି ଥରେ ସକ୍ରିୟ ହେଲେ ଚେନ୍ ଲୁଟେରା। ମାର୍କୋଣା ଛକ ନିକଟରେ ଦିନ ଦ୍ୱିପହରେ ମହିଳାଙ୍କୁ ଟାର୍ଗେଟ କରି ସୁନା ଚେନ୍ ଛିଡ଼ାଇ ନେବା ଘଟଣା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ଅନ୍ତର୍ଗତ ମଞ୍ଜରୀପୁର ଗ୍ରାମର ସୂର୍ଯ୍ୟକାନ୍ତ ମାଝୀଙ୍କ ସ୍ତ୍ରୀ ବେବିଲତା ନାୟକ ମାର୍କଣା ସମବାୟ ସମିତିରୁ କାମ ସାରି ଘରକୁ ଫେରୁଥିଲେ। ସେହି ସମୟରେ ମାର୍କଣା ଛକରେ 2 ଜଣ ଯୁବକ ପଲସର ବାଇକ୍ରେ ଆସି ତାଙ୍କୁ ପିଛା କରୁଥିଲେ। ହଠାତ୍ ସୁଯୋଗ ଦେଖି ବାଇକ୍ର ପଛ ତାଙ୍କ ବେକରୁ ପ୍ରାୟ 1 ଭରି ଓଜନର ସୁନା ଚେନ୍ ଝାମ୍ପି ନେଇଥିଲେ। ଘଟଣା ଘଟିବା ପରେ ଦୁଇ ଯୁବକ ଜାମୁ ଝାଡ଼ି ଅଭିମୁଖେ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ଘଟଣା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଥିବା ବେଳେ ବେବିଲତା ନାୟକ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୋ ନାଁ ବେବିଲତା ନାୟକ। ମୋ ଘର ମୁରୁଣା, ମଞ୍ଜୁରୀପୁର। ମୁଁ ମାର୍କଣା ଆସିଥିଲି ମୋର କିଛି ପର୍ସନାଲ କାମ ପାଇଁ। ମୁଁ ଘରକୁ ଫେରୁଥିବା ସମୟରେ ସେ ଯୋଉ ଆମର ଛକ, ଯୋଉ ପୋଲ ବ୍ରିଜ ଏପଟରୁ ଯୋଉ 2 ଜଣ ବାଇକରୁ ଲୋକ ଆସିକି ମୋ ବେକରୁ ଚେନ୍ଟାକୁ ଝିଙ୍କିକି ଛିଡେଇକି ସ୍ପିଡରେ ପଳେଇଗଲେ। ଆଉ ଟାଇମ୍ 4:30 ପାଖାପାଖି ହବ। କୋଉ ଗାଡ଼ିରେ ଆସିଲେ ଆଉ କୋଉଠି ପଳେଇଲେ? ଗୋଟେ ବ୍ଲାକ୍ କଲର ବାଇକଟେ ଏପଟରୁ ଆସିକି ଷ୍ଟେଟ୍ ବ୍ୟାଙ୍କ ଗାଡ଼ି, ଜାମଝାଡ଼ି ଆଡ଼ିକି ପଳେଇଗଲେ। ହଁ, ସେଇପଟ ଦେଇକି ପଳେଇଗଲେ। ସେମାନେ ହେଲମେଟ ପିନ୍ଧିଲେ, ମୁଖା କିଛି ପିନ୍ଧିଲେ? ହଁ, ଜଣେ ହେଲମେଟ ପିନ୍ଧିଥିଲେ ଆଉ ଜଣେ ବିନା ହେଲମେଟରେ ବସିଥିଲେ। ଚେନ୍ ତ ଛିଡେଇଲେ, ଆପଣ ଗାଡ଼ିରେ ଥିଲେ, ଗାଡ଼ି ଚାଲୁଥିଲା? ହଁ, ଗାଡ଼ି ଟିକେ ସ୍ଲୋ ଥିଲା। ମୁଁ ସେଥିପାଇଁ ଆଉ ପଡ଼ିଲିନି, ସେଠି ରହିଗନି। ଆଉ ଗାଡ଼ିଟା ସ୍ଲୋ ଥିଲା ଟିକେ, ସେ ଝିଙ୍କି ଦେଇକି ପଳେଇଗଲେ। କଣ କାର୍ଯ୍ୟ କରନ୍ତି ଆପଣ? ମୁଁ ମୁରୁଣା ହେଉଛି ସିଆରପି ଭାବେ କାର୍ଯ୍ୟ କରୁଅଛି। ଆଉ କଣ ବର୍ତ୍ତମାନ ଚାହୁଁଛନ୍ତି? ମତେ ସେ ଲୋକକୁ ଧରାଯାଉ। ତାକୁ ମାନେ କଣ, ଏଇଭଳି ଆଉ କାହା ସହିତ ନ ହଉ। ଏମିତି ତ ସମସ୍ତେ ଏକା ଏବେ ଆସୁଛନ୍ତି ନା, ଯିବା ଆସିବା କରୁଛନ୍ତି ସବୁ। ତ ଆଉ କିଏ କାହା ଘର ଲୋକ ନେଇକି ଆସିବେନି। ତ ଏ ପ୍ରତି ଟିକେ ଧ୍ୟାନ ଦିଆହେଲେ, ନହେଲେ ମାନେ ଦିନ ଦ୍ୱିପହରେ ଯଦି ଏମିତି ସିମୁଳିଆ ବଜାର ଉପରେ ହବ, ଆଉ ତାହେଲେ ଝିଅ ବୋହୂ ମାନେ ତ ଆଉ ଆସିବେନି ନା, ବାହାରକୁ ଆଉ ବାହାରିବେନି। ସେଇ ପ୍ରତି ଯେମିତି ଧ୍ୟାନ ଦିଆହଉ ଆଉ ମୋ ଜିନିଷ ବି ମୋ ପାଇବା ବି ଦରକାର। ଚେନ୍ ଟା ଛିଡେଇଛନ୍ତି, ସେ କି ଚେନ୍ ଥିଲା ଆଉ କେତେ ଗ୍ରାମ ଥିଲା? ସୁନା ଚେନ୍ ଥିଲା ଗୋଟେ, ମାନେ 1 ଭରିର ଥିଲା।